ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆପଣମାନଙ୍କୁ କହିଥିଲି ନା ଆମେ ଗୁଆହାଟୀ ଆସିଛୁ ବୋଲି। ଏବେ ଆମେ ଆସିଛୁ କାମାକ୍ଷା ମନ୍ଦିର। ଦେଖୁଛନ୍ତି କେତେ ବଡ଼ ଲାଇନ୍। ଆପଣମାନେ ଯଦି କାମାକ୍ଷା ମନ୍ଦିର ଆସିବାକୁ ଚାହୁଁଛନ୍ତି ତ ଗୁଆହାଟୀ ରେଲୱେ ଷ୍ଟେସନରୁ ମାତ୍ର 7 କିଲୋମିଟର। ଆପଣମାନଙ୍କୁ ସେଠି ଟ୍ୟାକ୍ସି ଆଭେଲେବୁଲ୍ ଅଛି, ତ ଆପଣମାନେ ଆସିକି ଏଠି ପହଞ୍ଚି ଯାଇପାରିବେ। କିନ୍ତୁ ଆପଣମାନଙ୍କୁ ଏଠି ଜଲ୍ଦି ଆସିବାର ଅଛି। ଆମେ 6ଟା ବେଳରୁ ଆସିକି ବି ଏତେ ବଡ଼ ଲାଇନ୍, କାହିଁକି ନା ଏଠି 7ଟା ବେଳେ ଭିଆଇପି ପାସ୍ ବନ୍ଦ ହେଇଯାଏ। ତ ଆପଣ ଏଠିକି ଆସିକି ସାଙ୍ଗେ ସାଙ୍ଗେ ଏଠି ପାସ୍ ନେଇଯିବେ, କାହିଁକି ନା ଯଦି ଆପଣ ଲେଟ୍ କରିବେ ତ ଆପଣମାନଙ୍କ ଦର୍ଶନ ଲେଟ୍ ହେବ। ଆମେ ଏତେ ଜଲ୍ଦି ଆସିକି ବି 2ରୁ 3 ଘଣ୍ଟା ଲାଗିଯାଇଥିଲା ଆମକୁ ଦର୍ଶନ କରିବା ପାଇଁ। ତେଣୁକରି ଏଠିକି ଯଦି ଆପଣ ଆସୁଛନ୍ତି, ମର୍ଣ୍ଣିଂରୁ ଆସନ୍ତୁ। ବହୁତ ଜଲ୍ଦି ଆସିଲେ ଜଲ୍ଦି ଦର୍ଶନ କରିକି ଯିବେ, ନହେଲେ ତ ସନ୍ଧ୍ୟା ବି ହେଇଯିବ, ଆପଣ ଦର୍ଶନ କରିପାରିବେ ନାହିଁ। ଆଉ ଏଠି ଭିତରେ ତ ଫଟୋଗ୍ରାଫି ଆଲାଉ ନାହିଁ। ଆମେ ଭିତରେ ଦର୍ଶନ ସାରି ଏଠି ବେଢ଼ା ପରିକ୍ରମା କରୁଛୁ। ଦେଖୁଛନ୍ତି କେତେ ସୁନ୍ଦର ମନ୍ଦିରଟି। କିନ୍ତୁ ଏଠି ଛେଳି ମେଣ୍ଢା ବୁଲୁଛନ୍ତି, କାହିଁକି ନା ଏବେ ବି ଏଠି ବଳି ପ୍ରଥା ଅଛି। କାମାକ୍ଷା ମନ୍ଦିର ବିଷୟରେ ତ ଆପଣମାନେ ଜାଣିଥିବେ। ଏଇଟା ଗୋଟେ ଶକ୍ତିପୀଠ। 52 ଶକ୍ତିପୀଠ ଯେଉଁ ଆମର ଅଛି, ସେଥିରୁ ଗୋଟେ ଶକ୍ତିପୀଠ କାମାକ୍ଷା ମନ୍ଦିର। ଆପଣମାନେ ୟୁଟ୍ୟୁବରେ ବି ସର୍ଚ୍ଚ କରିଥିବେ, ଆର ମିରାକିଲ୍ ବିଷୟରେ ବି ସବୁ ଜାଣିଥିବେ। କିନ୍ତୁ ଏଠି ଯେଉଁ ଆପଣମାନେ ଶୁଣିଥିବେ କି ଏଠି ତନ୍ତ୍ର ମନ୍ତ୍ର, ଗୁଣି ଗାରିଡ଼ି ହୁଏ, ଏସବୁ କଥା ସବୁ ମିଛ। ଏଠି ସେମିତି କିଛି ବି ହୁଏନି। ଏଠି ବହୁତ ଭଲ ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା, ବହୁତ ପିସ୍ ବି ଥିଲା। ଏମିତି କିଛି ହୁଏନି ସେସବୁ ଜିନିଷ। ସେସବୁ ଜିନିଷ କୁହନ୍ତି, ଡରାନ୍ତି, ବଟ୍ ସେସବୁ କିଛି ବି ଏଠି ହୁଏ ନାହିଁ। ଆଉ ହଁ, ଏଠି ବଳି ପ୍ରଥା ଅଛି। ଯେଉଁମାନେ ସବୁ ମାନସିକ ରଖନ୍ତି, ଏମାନେ ସେଇମାନେ ସବୁ ବଳି ଏଠି ଦିଅନ୍ତି। ଦେଖୁଛନ୍ତି ଏଇ ଜାଗାଟି, ଏଠି ବଳି ଦିଆଯାଏ। ବହୁତ ମାନେ ଡର ଲାଗୁଥାଏ ଏଠି, କିନ୍ତୁ କେହି ଛେଳି ମେଣ୍ଢା ସେତେବେଳେ ନଥାନ୍ତି, ସେଥିପାଇଁ ଆମେ ଏଠି ଭିଡ଼ିଓ କରିଥିଲୁ। ଏଠି କିନ୍ତୁ ଏବେ ବି ବଳି ପ୍ରଥା ଅଛି। ହଉ, ଆପଣମାନେ ଏଠି ଦେଖୁଥାନ୍ତୁ, କିନ୍ତୁ ଏଠି ନିଶ୍ଚିନ୍ତ ଆସିବେ ବୁଲିବା ପାଇଁ। Okay, bye.